ଆଜିକାଲି ସମସ୍ତେ ଚାହାନ୍ତି ବହୁତ ହ୍ୟାଣ୍ଡସମ୍ ହେବା ପାଇଁ, ଆଉ ସବୁ ଝିଅମାନେ ଯେମିତି ତାଙ୍କୁ ବାରମ୍ବାର ଦେଖନ୍ତୁ। କିନ୍ତୁ ସମସ୍ତେ ହ୍ୟାଣ୍ଡସମ୍ ହୋଇପାରନ୍ତି ନାହିଁ। ଆଜି ଆପଣଙ୍କୁ ଏମିତି ଚାରୋଟି ମିଷ୍ଟେକ୍ କହିବି, ଏମିତି ଚାରୋଟି କାରଣ କହିବି, ଯାହାଦ୍ୱାରା ଆପଣ ହ୍ୟାଣ୍ଡସମ୍ ହୋଇପାରୁନାହାନ୍ତି। ଯଦି ତୁମେ ଚାହୁଁଛ ହ୍ୟାଣ୍ଡସମ୍ ହେବାକୁ, ତୁମକୁ ସବୁ ଝିଅମାନେ ବାରମ୍ବାର ଦେଖନ୍ତୁ, ତାହେଲେ ଏଇ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କର ଗୋଟେ ଲାଇକ୍ ଆମକୁ ଦୁଇ ଗୁଣ ଶକ୍ତି ଦେଇଥାଏ। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। Point number 1, porn addiction. ଭାଇ, ଯେବେ ପର୍ନ ଦେଖୁଛ, ହସ୍ତମୈଥୁନ କରୁଛ, ଏଥିରୁ ଆପଣଙ୍କ ବଡ଼ିର ସବୁ ଏନର୍ଜି ନଷ୍ଟ ହେଉଛି, ଯାହାକି ଏମିତି ଏନର୍ଜି ହୋଇଥାଏ ଯାହା ଆପଣଙ୍କ ଫେସ୍ର ଗ୍ଲୋ କରିଥାଏ। ଆଉ ଯେତେବେଳେ ହସ୍ତମୈଥୁନ କରୁଛ, ଆପଣଙ୍କ ବଡ଼ିରେ ଗୋଟେ ଅଲଗା ପ୍ରକାର ପ୍ରୋସେସ୍ ହେଉଛି। ଆଉ ଏହି ପ୍ରୋସେସ୍ରେ ଆପଣଙ୍କୁ ପିମ୍ପଲ୍ସ ବା ବ୍ରଣ ଫ୍ରିରେ ମିଳୁଛି। ବୁଝିପାରୁଛନ୍ତି ତ? କେବେ ନୋଟିସ୍ କରିଥିବ, ଯେବେ ହସ୍ତମୈଥୁନ କରୁଛ, ନିଜ ମୁହଁରେ ବ୍ରଣ ବାହାରିଥାଏ। ଏହା ବ୍ୟତୀତ ପେଟ ଖରାପ ହୋଇଥାଏ, I problem ହୋଇଥାଏ, ହେୟାର ପ୍ରୋବ୍ଲେମ୍ ହୋଇଥାଏ, ଏମିତି ପୁରା ବଡ଼ିରେ ବହୁତ କିଛି ଲସ୍ ହୋଇଥାଏ। ଯେମିତିକି ଆପଣଙ୍କର ଚେହେରା ଆଉ ଚମକିବନି, ଶୁଖିଲା ଶୁଖିଲା ଦେଖାଯିବ। ମୋର ଯାହା କର୍ତ୍ତବ୍ୟ କହିଲି, ସେସବୁ ଛାଡ଼ିବା କାମ ଆପଣଙ୍କର। ଆଉ ଏହା ହେଉଛି ହ୍ୟାଣ୍ଡସମ୍ ନ ହେବାର ଗୋଟିଏ ମୁଖ୍ୟ କାରଣ। ବର୍ତ୍ତମାନ ଦେଖିବା ପଏଣ୍ଟ ନମ୍ବର 2, ଫେସ୍ କେୟାର ନ କରିବା। ଭାଇ, ସମସ୍ତଙ୍କର ଫେସ୍ ଭଲ ହିଁ ହୋଇଥାଏ, କିନ୍ତୁ ଫେସ୍ କେୟାର କରୁନାହାନ୍ତି, ଯାହାଦ୍ୱାରା ସେମାନେ ଭଲ ଦେଖାଯାଉନାହାନ୍ତି। ଆଉ ଭଲ କେମିତି ଦେଖାଯିବେ? ଧ୍ୟାନ ଦିଅନ୍ତୁ। ପ୍ରଥମେ କ'ଣ କରିବେ? ଯାହା ଭଲ ଲାଗୁନି, ତାକୁ ହଟେଇ ଦିଅନ୍ତୁ। ଧରାଯାଉ ଆପଣଙ୍କର ଅଳ୍ପ ଅଳ୍ପ ଦାଢ଼ି ଅଛି, ତାକୁ ରଖିବା କ'ଣ ଦରକାର? ଯେତେବେଳେ ସମ୍ପୂର୍ଣ୍ଣ ଦାଢ଼ି ଆସିବ, ସେତେବେଳେ ରଖିବା। କିନ୍ତୁ ଏ ଅଳ୍ପ ଅଳ୍ପ ଦାଢ଼ି ଆପଣଙ୍କର ଫେସ୍କୁ ବହୁତ ଖରାପ କରୁଛି। ଦ୍ୱିତୀୟରେ କ'ଣ ହେଉଛି? ଯଦି ଆପଣଙ୍କର ପିମ୍ପଲ୍ସ ହେଉଛି, କଳା ଦାଗ ହେଉଛି, ଆପଣଙ୍କ ଦ୍ୱାରା ଭଲ ହେଉନି, ତାହେଲେ ଡକ୍ଟରଙ୍କୁ ଦେଖାଅ, ମେଡ଼ିସିନ ତ କରିପାରିବ। ତୃତୀୟରେ ଦେଖିବା, ଭଲ ଫେସ୍ ୱାଶ୍ ୟୁଜ୍ କର। ଯେମିତିକି ଆପଣ ଦିନକୁ ଦୁଇଥର ଫେସ୍ ୱାଶ୍ କର, ଆଉ ଯେମିତି ଆପଣଙ୍କ ଫେସ୍ ଦେଖିବେ, ଆପଣ ଏକଦମ ମସ୍ତ ଦେଖାଯିବେ। ପଏଣ୍ଟ ନମ୍ବର 3, ଅନିଦ୍ରା ରହିବା। ଲେଟ୍ ନାଇଟ୍ରେ ଶୋଇବା ଆଜିକାଲି ସମସ୍ତଙ୍କର ଅଭ୍ୟାସ ହୋଇଗଲାଣି। ରାତିରେ ଅନିଦ୍ରା ରହୁଛ, ତେବେ ଏହା ବହୁତ ବଡ଼ ପ୍ରୋବ୍ଲେମ୍। ଆମେ ରାତିରେ ମିନିମମ୍ 6ରୁ 7 ଘଣ୍ଟା ଶୋଇବା ଆବଶ୍ୟକ, ଯାହାକି ଆମ ହେଲ୍ଥ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଦିନସାରା କାମ କରୁଛ, ତ ରାତିରେ ଶୋଇବା ନିହାତି ଦରକାର। ଆମେ ଅନିଦ୍ରା ରହିବା ଦ୍ୱାରା ଆମ ଚେହେରା ମଉଳି ଯାଇଥାଏ, ଆଉ ଅନିଦ୍ରାର ପ୍ରଭାବ ଆମ ଚେହେରା ଉପରେ ବହୁତ ପଡ଼ିଥାଏ। ଯଦି ଭାବୁଛ ତୁମେ ହ୍ୟାଣ୍ଡସମ୍ ଦେଖାଯାଉନ, ତେବେ ଏହା ମଧ୍ୟ ଗୋଟେ ବଡ଼ କାରଣ। ବର୍ତ୍ତମାନ ଦେଖିବା ଲାଷ୍ଟ ପଏଣ୍ଟ, ଅଧିକ ପାଣି ନ ପିଇବା। ଭାଇ, ଆପଣ ଜାଣିଥିବେ, ପାଣି ପିଇବା ଶରୀର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେବେ ଆପଣ ରେଗୁଲାର 10ରୁ 12 ଗ୍ଲାସ୍ ପାଣି ପିଉଛ, ତେବେ ଆପଣଙ୍କ ଚେହେରା ବହୁତ ଭଲ ଗ୍ଲୋ ଆସିବ ଆଉ ଆପଣଙ୍କ ଚେହେରା ଚମକିବ। ଯଦି କମ୍ ପାଣି ପିଉଛ, ତେବେ ତୁମ ଚେହେରା ଡ୍ରାଏ, ମାନେ ଶୁଖିଲା ଶୁଖିଲା ଦେଖାଯିବ। ତେବେ ରେଗୁଲାର ଆପଣ 10ରୁ 15 ଦିନ 10ରୁ 12 ଗ୍ଲାସ୍ ପାଣି ପିଇକି ଦେଖ, ଆପଣଙ୍କ ଚେହେରା କେତେ ଚମକୁଛି। ତ ଫ୍ରେଣ୍ଡସ୍, ହ୍ୟାଣ୍ଡସମ୍ ନ ହେବାର ଆହୁରି ଅନେକ କାରଣ ଅଛି, ତ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ତେଣୁ କରିକି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଆସିବି। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।